ଗୋଟେ ପ୍ରଶ୍ନ ପଚାରିବି କହିବ ଉତ୍ତର? ପଚାର ଆସିବ ଯଦି କହିବି। ପଚାରିଲେ ଆସିବଟି? ପଚାରୁନ ଆଗ। ଏଇଠି ଅଛି ସାତ ବାଡ଼ କିଆ ଡେଉଁଛି। ଏଇଠି ଅଛି ସାତ ବାଡ଼ କିଆ ଡେଉଁଛି। ମନେ ପକାଅ। ଉତ୍ତରଟା କହିବି? ହୁଁ। କଣ ଗୋଟେ ହେଇଥିବ ମୁଁ ଜାଣିନି। ମନେ ପକଉନ କଣ ହେଇଥିବ। ଉଁ, ପବନ। ହେସ୍ ପୁରା ସଠିକ୍ ଉତ୍ତର ଦେଇଦେଲ ଆଉ। ଆପଣମାନେ ଯଦି ଜାଣିଥିବେ ତାହେଲେ ଏଇଟା ଉତ୍ତର କଣ ହେବ କହିବେ କମେଣ୍ଟରେ।